ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ କେ ଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଦର୍ଶକ ବନ୍ଧୁ ଆସନ୍ତୁ ଯାତ୍ରା ଧୂଳିର ଆଗାମୀ ତିନୋଟି କ୍ୟାମ୍ପ ବିଷୟରେ ଜାଣିବା ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ ତେବେ ଦର୍ଶକ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଯାତ୍ରା ଧୂଳିର ଏ ବର୍ଷର ସୁପର ହିଟ୍ ନାଟକ ଗୁଡ଼ିକ ଜାଣିନେବା ନାଟକ କେମିତି କହିବି ରାତିର କଥା ନାଟକ କେମିତି କହିବି ରାତିର କଥା ନାଟକ କିଏ କାନ୍ଦି ନାହିଁ ହାତ ଟେକ ନାଟକ କିଏ କାନ୍ଦି ନାହିଁ ହାତ ଟେକ ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ସାଇଲେଣ୍ଟ କିଲର ଦର୍ଶକ ବନ୍ଧୁ ଏବେ ଆସନ୍ତୁ ଯାତ୍ରା ଧୂଳି କେବେ କେଉଁଠି କେତେ ଦିନ ଯାତ୍ରା ପରିବେଷଣ କରିବ ଜାଣିନେବା 13/11/2024ରୁ 15/11/2024 ପର୍ଯ୍ୟନ୍ତ ସ୍ଥାନ ନୂଆଗାଁ ଢେଙ୍କାନାଳ ଯାତ୍ରା ଧୂଳି ଗଣନାଟ୍ୟ ଦେଖିବାକୁ ପାଇବେ ଷୋହଳ/11/2024ରୁ 19/11/2024 ପର୍ଯ୍ୟନ୍ତ ସ୍ଥାନ ଅରଖପାଳ ଢେଙ୍କାନାଳ ଯାତ୍ରା ଧୂଳି ଗଣନାଟ୍ୟ ଦେଖିବାକୁ ପାଇବେ ସ୍ଥାନ ଅରଖପାଳ ଢେଙ୍କାନାଳ ଯାତ୍ରା ଧୂଳି 20/11/2024ରୁ 23/11/2024 ପର୍ଯ୍ୟନ୍ତ ସ୍ଥାନ ଭୂତମୁଣ୍ଡାଇ ପାରାଦ୍ୱୀପ ଯାତ୍ରା ଧୂଳି ଗଣନାଟ୍ୟ ଦେଖିବାକୁ ପାଇବେ ସ୍ଥାନ ଭୂତମୁଣ୍ଡାଇ ପାରାଦ୍ୱୀପ